ଆମେ ଏବେ ଚାଲୁ ବ୍ରିଜ ବୁଲିବାକୁ। ମାଇଁ କଣ କହିଲା? ଗୋଟେ ଖୋଜୁଛି ମଟନ ଦୋକାନ ପାଉନି। ଜଗା ଖାଲି ଖୋଜୁଛନ୍ତି କୋଉଠି ମଟନ କୋଉଠି ଚିକେନ। ଏଇଠି ଗୋଟେ ଦେଖିକି ମମିକି ଟିକେ ଭିଡିଓ କଲ୍ କରି ବାଉକୁ ଦେଖେଇଦବ। କିଏ? ରାମେଶ୍ୱର ବୁଲତେ ମାଇଁ ବାନ୍ତି କରି କଣ ଦେଖିବା ବୋଲି। କୋଉଠି ବାନ୍ତି ଏତେ କରୁଛି? ଉଲ୍ଟା କହିବେ ଛାଡ଼ିବିନି ଯାଇନି ବର୍ଷା ହଉଛି ନା। ଗୋଟେ ମଣିଷଟା ଅନ୍ଧିଲି ଗୋଟେ ତାକୁ କଣ ଭିଡ଼ିଓ କରୁଛି ବା ଭିଡ଼ିଓ କରୁଛି। ପାଣି ଆସୁ ମୋରି ଫୋନ ଦି ଜଣ ସାଙ୍ଗରେ ଆସିବ ନା ଜଣେ ଜଣେ ହେଇଯାଉଛ। ତମର ଭଲ ଆଉଛି। ମୁଁ ଉଠୁଛି ମୋ ଫୋନଟା ଯାଉ ପୁରା ସଫା କରିଦେଉଛି ଗଲା ଆଡ଼କୁ ବାଲି ଏଇଥର ମୋର ସଫା ହେଇଗଲା। ମୁଁ ଜୁତା ଏଇଠି ରଖିଦେଇଛି। ଧନୁଷକୋଟି ଅଛି। ଧନୁଷକୋଟ ତ ସେଠି ଯାଇକି ଟିକେ ଦର୍ଶନ କରିକି ତ ବେଶୀ ଭିଡ଼ିଓ ତ ବନେଇବାକୁ ଦେଉନାହାନ୍ତି। ମୋବାଇଲ ତ ଏଲାଉ କରୁନାହାନ୍ତି ତ ଟିକେ ଟିକେ ହେଲେ ଜଷ୍ଟ ବନେଇକି ଦେଖିବାକୁ ଏତେ ସୁନ୍ଦର ହେଇଛି। ତାପରେ ଆସିକି ହୋଟେଲରେ ଖାଇବା ଅର୍ଡ଼ର କଲୁ। ଖାଇବା ଅର୍ଡ଼ର କରି ଏତେ ଭିଡ଼ିଓ ଲାଷ୍ଟ କରୁଛି ଭିଡ଼ିଓ ଅନ୍ କରୁଛି। ଓଡ଼ିଆ ଦୋକାନଟା ଛାଡ଼ିକି ପଳେଇଲେ। ଓଡ଼ିଆ ଦୋକାନ ଆମ ଓଡ଼ିଆର ଭାତ ଡାଲି ତରକାରୀ ପ୍ରପର ଆମ ଓଡ଼ିଆ ଖାଇବା ସେ ବା ଓଡ଼ିଆ ବା ଏଠି ରାତି ପାଇନା ମେଞ୍ଚା ମେଞ୍ଚା ଆଉଛନ୍ତି ସେଥିପାଇଁ ଓଡ଼ିଆ ଖାଇବା ବନା ସେମାନେ ଯେଉଁ ସିଙ୍ଗିର ରଖନ୍ତି ନା ବନେଇଦେଇ ଜିରାଟା ମାରିଥାନ୍ତା ଏଇଟା ଇଏ କରିଦେଇ ଦେଇଦେଇଛି। ସେ ସେଇଟା ଜିରାଟା ମାରିଲାନି ସେ ଭାତଟା